हाय एवरीवन। ମୁଁ ସ୍ୱାଗତ କରୁଛି ଷ୍ଟଡି ବଡି ଚ୍ୟାନେଲକୁ। ଆଜି ଆଉ ଗୋଟେ ଏକ ନୂଆ କ୍ୱେଶ୍ଚିନ୍ ସହିତ ଏହା ପରସେଣ୍ଟାଇଜ ଉପରେ ଯେଉଁଟା ଆପଣଙ୍କ ଆମର ଓଡ଼ିଆ ଲାଙ୍ଗୁଏଜରେ ଶତକଡ଼ା ପ୍ରତିଶତ ବା ଶତକଡ଼ା ଯେଉଁଟା ବୁଝିପାରୁଛନ୍ତି। ଆଜି ମୁଁ ପୁଣି କହିଦେଉଛି ମୋ ଓଡ଼ିଆ ଅକ୍ଷର ପାଇଁ ମୋତେ କ୍ଷମା କରିଦେବ। ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ, ଯେଉଁଟାକି ଯେତିକି ପସିବୁଲ୍ ହେବ। ଯେଉଁଟା ନ ବୁଝିପାରିଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଗୋଟିଏ ବ୍ୟାଗ୍ର ଦାମ 250 ଟଙ୍କା ଲେଖାଯାଇଛି। ଗୋଟିଏ ବ୍ୟାଗ୍ର ଦାମ 250 ଟଙ୍କା ଲେଖାଯାଇଛି। ଯଦି ଦୋକାନୀ ବ୍ୟାଗ୍କୁ 20% ରିହାତି ଦେଲା, ତେବେ ବ୍ୟାଗ୍ର ପ୍ରକୃତ ବିକ୍ରି ଦାମ କେତେ ହେବ? 20% ରିହାତି ଦେଲା, ତେବେ ବ୍ୟାଗ୍ର ପ୍ରକୃତ ବିକ୍ରି ଦାମ କେତେ? ଆସ ଦେଖିବା ଆନ୍ସର। ବ୍ୟାଗ୍ର ବର୍ତ୍ତମାନ ଦାମ କେତେ? ବ୍ୟାଗ୍ର ବର୍ତ୍ତମାନ ଦାମ ହେଉଛି 250 ଟଙ୍କା। ଦୋକାନୀ କେତେ ଟଙ୍କା ରିହାତି ଦେବ? ଦୋକାନୀ 20% ରିହାତି ଦେବ। ତେବେ ବ୍ୟାଗ୍ର ପ୍ରକୃତ ଦାମ କେମିତି କରିବା? 20% ମାନେ ଜାଣିଛନ୍ତି ତ, 20/100। ପରସେଣ୍ଟେଜ ସିମ୍ବଲ ମାନେ 100 ତାକୁ କରାଯିବ, 100 ଦ୍ୱାରା ବିଭାଜ୍ୟ, 100 ଦ୍ୱାରା ଭାଗ କରାଯିବ। ବ୍ୟାଗ୍ର ବର୍ତ୍ତମାନ ଦାମ କେତେ ରହୁଛି? 250 ଇଣ୍ଟୁ 250। ତାକୁ ଯାହା ବି କରିବାର ଅଛି ବୁଝିପାରୁଛ, କଟାକଟି ଫେଡ଼ାଫେଡ଼ି ଗୁଣାଗୁଣି ଯାହା ବି ଅଛି କର। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ କଟିଗଲା, ତେବେ କେତେ ହେଲା? 25 × 50। ବ୍ୟାଗ୍କୁ 20% ଯେଉଁ ଡିସକାଉଣ୍ଟ ଦେଲା, ସେ 20% ଡିସକାଉଣ୍ଟରେ ଟଙ୍କାରେ କନଭର୍ଟ କଲେ କେତେ ଆସିଲା? 50 ଟଙ୍କା ଆସିଲା। ତେବେ ଦେଖିବା ବ୍ୟାଗ୍ର ପ୍ରକୃତ ଦାମ। ତେବେ ବ୍ୟାଗ୍ର ପ୍ରକୃତ ଦାମ, ମୋ ଅକ୍ଷର ପାଇଁ ମୁଁ ଷ୍ଟାର୍ଟିଂରୁ କହୁଛି, କ୍ଷମା କରିଦେବ। ତେଣୁ ବ୍ୟାଗ୍ର ପ୍ରକୃତ ଦାମ ହେବ 250, ଯେଉଁଟା ଡିସକାଉଣ୍ଟ ଦିଆଯାଇଛି, ସେ ଡିସକାଉଣ୍ଟ ମାଇନସ୍ 50 ଟଙ୍କା। ତେବେ ବ୍ୟାଗ୍ର ପ୍ରକୃତ ଦାମ 200 ଟଙ୍କା। କ'ଣ କହିବା ଆନ୍ସର? ଟଙ୍କା। ଓକେ, ଥ୍ୟାଙ୍କ ୟୁ।